ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ରାଉତ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଭିଡ଼ିଓ ସର୍ବପ୍ରଥମେ ଦେଖନ୍ତୁ। ଦର୍ଶକ ବନ୍ଧୁ, ୟୁସି ବ୍ରାଉଜର ଏବେ ବନ୍ଦ ହୋଇଯାଇପାରେ ଇଣ୍ଡିଆରେ, କାରଣ ତାକୁ ଇଣ୍ଡିଆରେ କୌଣସି ବ୍ୟକ୍ତି ବି ବ୍ୟବହାର କରିପାରିବେ ନାହିଁ। ଯେହେତୁ ଏକ ଚାଇନିଜ୍ ପ୍ରଡ଼କ୍ଟ ଏଟା, ତ ତାକୁ ଏବେ ବ୍ୟାନ୍ କରାଯାଇଛି ଇଣ୍ଡିଆ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଷ୍ଟର ରାଉତ, ଟେକ୍ନିକାଲ ରାଉତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରୁଛି। ଯଦି ଆପଣ ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ତ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଚାଲିଯିବ। ତ ୟୁସି ବ୍ରାଉଜର ଉପରକୁ ଆମେ ଯିବା। ୟୁସି ବ୍ରାଉଜର ଯେହେତୁ ଚାଇନିଜ୍ ବ୍ରାଣ୍ଡ, ମାନେ ଏଟା ଚାଇନିଜ୍ ଲୋକ ଏହାକୁ ଉଦ୍ଭାବନ କରିଥିଲେ, ଚାଇନିଜ୍ ପ୍ରଡ଼କ୍ଟ ଏଟା, ତ ତେଣୁ ଇଣ୍ଡିଆରେ ଏହାକୁ ବ୍ୟାନ୍ କରାଯାଇଛି। ବହୁତ ଗୁଡ଼ିଏ ଜିନିଷ ଯେମିତି ଭିଭୋ ସ୍ମାର୍ଟଫୋନ୍, ଓପୋ ସ୍ମାର୍ଟଫୋନ୍, ଏମିତି ବହୁତ ଗୁଡ଼ିଏ ଚାଇନିଜ୍ ପ୍ରଡ଼କ୍ଟ ଇଣ୍ଡିଆରେ ମଧ୍ୟ ବ୍ୟାନ୍ ହୋଇଗଲାଣି। ଯେମିତି ଚାଇନିଜ୍ ପ୍ରଡ଼କ୍ଟ କିଛି ବି ଇଣ୍ଡିଆରେ ବ୍ୟବହାର କରିପାରିବେନି କେହି, କାରଣ ତା ସହିତ ଆମର ବର୍ତ୍ତମାନ ଚାଇନା ସହିତ ସମ୍ପର୍କ ଭଲ ନାହିଁ। ଯେହେତୁ ଯୁଦ୍ଧ ଉପରକୁ ବି କଥା ଯାଉଛି, ତ ସେଥିପାଇଁ କିଛି ବି ଚାଇନିଜ୍ ପ୍ରଡ଼କ୍ଟ ଇଣ୍ଡିଆରେ ଯେମିତି ବ୍ୟବହାର ନ ହୋଇପାରିବ, ତ ସେଥିପ୍ରତି ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଉଛି। ତ ୟୁସି ବ୍ରାଉଜର ମଧ୍ୟ ଏକ ଚାଇନିଜ୍ ପ୍ରଡ଼କ୍ଟ, ତ ତାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିସାରିଛି। ତ କିଛି ଦିନ ମଧ୍ୟରେ ଯଦି ୟୁସି ବ୍ରାଉଜର ବନ୍ଦ ହେଇଯିବ, ତ ଆମେ ତାକୁ ଡିଟୋ ୟୁସି ବ୍ରାଉଜର ଯେ ଫେସିଲିଟି ଥିଲା, ଯେ ସବୁ ଫେସିଲିଟି ଥିଲା, ତାକୁ ଇଣ୍ଡିଆନ୍ ବ୍ରାଉଜର ଗୋଟେ ଆସୁଛି, ପ୍ଲେ ଷ୍ଟୋର୍ ଆପଣ ଚାଲିଯିବେ, ଇଣ୍ଡିଆନ୍ ବ୍ରାଉଜର, ଇଣ୍ଡିଆନ୍ ବ୍ରାଉଜରରେ ମଧ୍ୟ ସେ ପ୍ରକାର ଫେସିଲିଟି ମିଳୁଛି, ତ ଆପଣ ଇଣ୍ଡିଆନ୍ ବ୍ରାଉଜରକୁ ବ୍ୟବହାର କରିପାରିବେ। ତ ୟୁସି ବ୍ରାଉଜରକୁ ଅଲିବାବା ନାଁରେ ଜଣେ ଉଦ୍ଭାବନ କରିଥିଲେ। ମାନେ ତାଙ୍କ ନାଁ, ଯିଏ ବି ୟୁସି ବ୍ରାଉଜରକୁ ଉଦ୍ଭାବନ କରିଛନ୍ତି, ତାଙ୍କ ନାଁ ହେଲେ ଅଲିବାବା। ସେ ଚାଇନିଜ୍ ଲୋକ ଜଣେ। ତ ୟୁସି ବ୍ରାଉଜରରେ ଗୋଟେ କ୍ୱେଶ୍ଚନ୍ ବି ଆସୁଛି, ୟୁସି ବ୍ରାଉଜର ଦ୍ୱାରା ଯେକୌଣସି ଡାଟା ବି ହ୍ୟାକ୍ ହେଇଯାଇପାରୁଛି, ମାନେ ତା'ର ସିକ୍ୟୁରିଟି ଲେଭେଲ୍ ବହୁତ ଲୋ ରଖାଯାଇଛି। ତ ସେଇଟା ଇଣ୍ଡିଆନ୍ ବ୍ରାଉଜରରେ ଟୋଟାଲ୍ ଆପଣ ଦେଖିବାକୁ ପାଇବେନି। ଆପଣ ଇଣ୍ଡିଆନ୍ ବ୍ରାଉଜରରେ ବହୁତ ସେଫ୍ରେ ୟୁଜ୍ କରିପାରିବେ। ସେ ଯେକୌଣସି ଡାଟା, ଆପଣ ପର୍ସନାଲ୍ ଡାଟା ହେଉ କି ଯେକୌଣସି ଡାଟା, ଆପଣ ତା ଦ୍ୱାରା ହ୍ୟାକ୍ କରିପାରିବେନି। ତ ଗୋଟେ ପ୍ଲସ୍ ପଏଣ୍ଟ ଇଣ୍ଡିଆନ୍ ବ୍ରାଉଜରରେ ସେଇଟା ରଖାଯାଇଛି। ତ ୟୁସି ବ୍ରାଉଜର ତ ଏବେ ବନ୍ଦ ହେବ ଇଣ୍ଡିଆରେ, ଯଦି ସେ ପ୍ରୁଭ୍ କରେଇଦେଲା କି ସେ ଫେକ୍ ନୁହେଁ, କି କୌଣସି ବି ଡାଟା ସେ ହ୍ୟାକ୍ ତା ଦ୍ୱାରା ହେଉନାହିଁ, କିମ୍ବା ସେ କୌଣସି ତା ଡାଟା ଚାଇନିଜ୍ କମ୍ପାନୀ ପ୍ରୋଭାଇଡ଼ କରୁନାହିଁ। ଯଦି ସେଇଟା ପ୍ରମାଣ କରିଦେଲା ୟୁସି ବ୍ରାଉଜର, ତ ସେ ପ୍ରାୟ ଇଣ୍ଡିଆରେ ରହିପାରେ। ତ ତଥାପି କ୍ୱେଶ୍ଚନ୍ ମାର୍କ ରହୁଛି, ରହିବ କି ନାହିଁ। ତ ତେଣୁ ଆମେ ଯେହେତୁ ଇଣ୍ଡିଆନ୍, ତ ଆମେ ଇଣ୍ଡିଆନ୍ ବ୍ରାଉଜର ହିଁ ୟୁଜ୍ କରିବା। ଇଣ୍ଡିଆନ୍ ବ୍ରାଉଜରରେ ସେମ୍ ଫ୍ୟାସିଲିଟି, ୟୁସି ବ୍ରାଉଜରରେ ଯେତିକି ଫ୍ୟାସିଲିଟି, ଇଣ୍ଡିଆନ୍ ବ୍ରାଉଜରରେ ବି ସେମ୍ ଫ୍ୟାସିଲିଟି। ତ ତେଣୁ ଆମେ ଇଣ୍ଡିଆନ୍ ଯେହେତୁ, ଆମେ ଇଣ୍ଡିଆନ୍ ବ୍ରାଉଜର ୟୁଜ୍ କରିବା। ତ ୟୁସି ବ୍ରାଉଜର ବହୁତ ଭଲ ବ୍ରାଉଜର ମଧ୍ୟ ଥିଲା। ବହୁତ ଡାଉନଲୋଡ଼ିଂ ସ୍ପିଡ଼, ବ୍ରାଉଜିଂ ସ୍ପିଡ଼ ସବୁ ପ୍ରକାର ଭଲ, ସବୁ ପ୍ରକାର ଭଲ ଥିଲା। ଆଉ ତା ଦ୍ୱାରା ଡାଟା ସେଭିଂ ବି କିଛି ହେଇପାରୁଥିଲା। ତ ସେମ୍ ଫ୍ୟାସିଲିଟି ପ୍ରାୟ ଇଣ୍ଡିଆନ୍ ବ୍ରାଉଜରରେ ରହୁଛି। ତ ତେଣୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ୟୁସି ବ୍ରାଉଜର ଆପଣ ଅନଇନଷ୍ଟଲ୍ କରିଦିଅନ୍ତୁ। ଯଦି ଆପଣଙ୍କ ମୋବାଇଲରେ ଅଛି, ତ ଇଣ୍ଡିଆନ୍ ବ୍ରାଉଜରକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ତ ଏହାଦ୍ୱାରା ଆମକୁ କିଛି ଡାଟା ମଧ୍ୟ ଆପଣ କିଛି ହ୍ୟାକ୍ ହେଇପାରିବନି, କି କିଛି ଆପଣଙ୍କୁ ବହୁତ ସେଫ୍ ଦ୍ୱାରା ଆପଣ ସେଫ୍ରେ ଆପଣ ୟୁଜ୍ କରିପାରିବେ ଇଣ୍ଡିଆନ୍ ବ୍ରାଉଜର। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣ ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କୁ ଏବଂ ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଯେ ୟୁସି ବ୍ରାଉଜରକୁ ଅନଇନଷ୍ଟଲ୍ କରିବେ, ଇଣ୍ଡିଆନ୍ ବ୍ରାଉଜରକୁ ଇନଷ୍ଟଲ୍ କରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ବିଷୟରେ ଆପଣ କିଛି ଜାଣିପାରିଥିବେ। ଯଦି ଜାଣିପାରିଥିବେ, ଯଦି ବି କିଛି ଡାଉଟ୍ ରହୁଛି, ତ କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ହଁ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଆପଣ ସବସ୍କ୍ରାଇବ୍ କରନ୍ତୁ, କିଛି କମେଣ୍ଟରେ ଲେଖନ୍ତୁ, ତ ମୁଁ ଆପଣଙ୍କୁ କିଛି କ୍ୱେଶ୍ଚନ୍ର ଉତ୍ତର ଦେଇପାରିବି। ତ ଆଜି ପାଇଁ ରହୁଛି। ବାଏ ବାଏ, ବନ୍ଦେ ଉତ୍କଳ ଜନନୀ।